ଘଣ୍ଟା ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ ବାହୁଡ଼ିଲେ ବଡ଼ ଠାକୁର ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ଫେରିଲେ କାଳିଆ ସାଆନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଗୋଟି ପହଣ୍ଡିରେ ଆସିଥିଲେ ଜଣକ ପରେ ଜଣେ ଠାକୁର ପ୍ରଥମେ ଆସିଥିଲେ ଚକ୍ରରା ସୁଦର୍ଶନ ତାପରେ ଆସିଥିଲେ ସୁନା ନାକି ଭଉଣୀ ସୁଭଦ୍ରା ଦାହିଆ ହଲୁଥିଲା ଆଉ ଘଣ୍ଟ ଧ୍ୱନି ଭିତରେ ଆଗକୁ ଆଗକୁ ବଢ଼ୁଥିଲେ ବଡ଼ ଭାଇ ବଳଭଦ୍ର ଶେଷରେ ନାଚି ନାଚି ଟାହିଆକୁ ହଲାଇ ହଲାଇ ନନ୍ଦିଘୋଷ ରଥକୁ ଆସିଥିଲେ ନଟବର ନଟିଆ କାଳିଆ ସାଆନ୍ତ ରଥଯାତ୍ରା ପରି କରୋନା କଟକଣା ଯୋଗୁଁ କେବଳ ସେବାୟତ ଓ ସୁରକ୍ଷାକର୍ମୀଙ୍କ ଗହଣରେ ରଥାରୂଢ଼ ହୋଇଥିଲେ ତିନି ଠାକୁର ଭାବର ଠାକୁର ତାଙ୍କ ପାଖକୁ ଯାଇକି ଦରକାର ନାହିଁ ଏଠି ଭାବ ଥିଲେ ଯେତେ ଦୂରରେ ଥିଲେ ବି ଆମେ ତାଙ୍କ ପାଇଁ ନୃତ୍ୟ ସମର୍ପଣ କରିପାରିବୁ ଟିକିଏ ଦୂରରୁ ମହାପ୍ରଭୁଙ୍କର ଘଣ୍ଟ ଶୁଭୁଛି ଆମେ ସେଇ ଘଣ୍ଟ ତାଳରେ ନାଚୁଛୁ ଆଜି ଠାକୁରଙ୍କର ଏତିକି ଆମ ପାଇଁ ଆଶୀର୍ବାଦ ଅଛି ଯିଏକି ଆମେ ଆସି ଦୂରରେ ହଉ ପଛେ ଠାକୁରଙ୍କ ପାଖରେ ଆମ ନୃତ୍ୟ ନିବେଦନ ପରିବେଷଣ କରିପାରୁ ପ୍ରଭୁଙ୍କର ଏଇ ଲୀଳା ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଭୁ ଆଜି ଫେରୁଛନ୍ତି ସେ ଏକ ଭାବର ଯାତ୍ରା ଆମେ କୋଭିଡ଼ କଟକଣା ସହ ମାନିକି ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରିଆସୁଛୁ ଜଗତରନାଥ ଜଗନ୍ନାଥ ରଥାରୂଢ଼ ହେବା ପରେ ରାଜନଗରରୁ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ସ୍ୱର୍ଣ୍ଣ ଖଡ଼ିକାରେ ତିନି ରଥରେ ଛେରାପହରା କରିଛନ୍ତି ଗଜପତି ପ୍ରଥମେ ବଡ଼ ଠାକୁର ବଳଭଦ୍ର ପରେ କାଳିଆ ଠାକୁର ଓ ଶେଷରେ ଭଉଣୀ ସୁଭଦ୍ରାଙ୍କ ରଥରେ କରିଥିଲେ ଛେରାପହରା ଏହାପରେ ଆରମ୍ଭ ହୋଇଥିଲା ମହାବାହୁଙ୍କ ରଥଟଣା ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା ରଥ ପରମ୍ପରା ଅନୁସାରେ ପ୍ରଥମେ ଟଣା ଯାଇଥିଲା ପ୍ରଭୁ ଶ୍ରୀବଳଭଦ୍ରଙ୍କ ତାଳଧ୍ୱଜ ରଥ ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ନୀଳକନ୍ଦରକୁ ଟାଣି ନେଇଥିଲେ ସେବାୟତ ଓ ସୁରକ୍ଷାକର୍ମୀ ଜନଶୂନ୍ୟ ବଡ଼ଦାଣ୍ଡ ନଥିଲେ ଭକ୍ତ ଘଣ୍ଟ କାହାଳି ସହ ମୃଦଙ୍ଗର ତାଳେ ତାଳେ ଆଗେଇ ଚାଲିଥିଲା ତିନି ରଥ ଅଧା ବାଟ ପହଞ୍ଚିଲା ବେଳକୁ ଆରମ୍ଭ ହୋଇଥିଲା ବର୍ଷା ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ଲାଗିଥିଲା 144 ଧାରା ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା ଥିଲା ହେଲେ ଭାବର ଠାକୁରକୁ ନ ଦେଖି କିପରି ରହିପାରିଥାନ୍ତା ଭକ୍ତ ସିଧାସଳଖ ନ ହୋଇ ପଛେ ଟିଭି ପରଦାରେ କାଳିଆ ସାଆନ୍ତକୁ ଦେଖି ଭାବ ବିହଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି ଏଥିପାଇଁ ମୋ ଆଖିରୁ ଲୁହ ଛଡ଼ି ଛଡ଼ି ଯାଉଛି ଆଉ ମୁଁ କିଛି କହିପାରିବିନି ସାମ୍ନାରେ ଘଣ୍ଟ ବାଜି ବାଜିକି ଯାଉଛି ତେବେ ବି ଆମେ ଦର୍ଶନ କରିପାରିବୁ ଆମେ ଘରେ ବସିକି ଟିଭି ମାଧ୍ୟମରେ ଦର୍ଶନ କରୁଛୁ ବଡ଼ ଦିନ ଆଜି ମହାପ୍ରଭୁ ବାହୁଡ଼ୁଛନ୍ତି ତାଙ୍କ ଘରକୁ ଆଜି ପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି କିନ୍ତୁ ଆମେ କ'ଣ କରିବା ଯେହେତୁ କୋଭିଡ଼ ବହୁତ ଜୋର ଚାଲିଛି ପୁରା ସଂସାର ଭଲ ଦେଇଛି ତେଣୁ ଆମେ ତାହା ନିୟମ ଅନୁସାରେ ଘରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଟିଭି ଦ୍ୱାରା ଆଉ କିଛି ଉପାୟ ନାହିଁ ବର୍ତ୍ତମାନ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନା ବେଶ ନୀତି ପୁରୀରୁ କ୍ୟାମେରା ପର୍ସନ୍ ସଞ୍ଜୀବ ଓ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍